ବନ୍ଧୁଗଣ, ଆଜି ମେ ପହିଲା ଶ୍ରମିକ ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଓ ରାଜ୍ୟରେ ଏବେ ଚାଲିଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି ଯେଉଁ କଥାକୁ ନେଇକରି, ସଂଖ୍ୟାଧିକ ବର୍ଗର ସ୍ୱାର୍ଥ ସାମ୍ବିଧାନିକ ଅଧିକାର ସମ୍ପର୍କରେ ଯେଉଁ ବିବାଦ ଦେଖାଦେଇଛି। 23-24 ବର୍ଷର ସରକାର 54% ଲୋକଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ଯେଉଁ ବଞ୍ଚିତ କରି ରଖିଛନ୍ତି, ଏ ପ୍ରସଙ୍ଗ ଜୋର ଆଲୋଚନା ହେଉଥିବା ବେଳେ ଏବେ ରାଜ୍ୟ ସରକାର ଘୋଷଣା କଲେ ଯେ ଆଜିଠୁ ସର୍ଭେ ହେବ। କାରଣ ପଞ୍ଚାୟତ ନିର୍ବାଚନ ସମୟରେ ରାଜ୍ୟ ସରକାର କୋର୍ଟରେ ସତ୍ୟପାଠ କରି କହିଥିଲେ, ସତ୍ୟପାଠ କରି ମିଛ କହିଥିଲେ ଯେ ରାଜ୍ୟ ସରକାରଙ୍କ ପାଖରେ ପଛୁଆ ବର୍ଗର କୌଣସି ଡାଟା ନାହିଁ। ବନ୍ଧୁଗଣ, ଡାଟା କେମିତି ନାହିଁ? ଯଦି ଡାଟା ନାହିଁ, ଆଜି ପର୍ଯ୍ୟନ୍ତ ପୁଣି ସଂରକ୍ଷଣ ଦିଆଯାଉଥିଲା କେଉଁ ଆଧାରରେ? ଏବଂ ଏବେ ଯେଉଁ ସୋସାଇଟି ନିର୍ବାଚନ ହେଲା, ସେଇଟା କେଉଁ ଆଧାରରେ ସଂରକ୍ଷଣ ହେଲା? ତେଣୁ ମିଛ କହିଥିଲେ। ତେଣୁ ରାଜ୍ୟ ସରକାର କ୍ରମାଗତ ଭାବେ ଏଇ ବର୍ଗକୁ ଯେଉଁ ପ୍ରବଞ୍ଚନା କରି ଆସୁଥିଲେ, ସେଥିରୁ ମୁକୁଳିବାକୁ ଯାଇ ସେପ୍ଟେମ୍ବର 2021 କହିଲେ, ଆମେ ସଂକଳ୍ପ ପାରିତ କରୁଛୁ ବିଧାନସଭାରେ, ଏମାନଙ୍କର ସର୍ଭେ ହେବ। ରାଜ୍ୟରେ ପଛୁଆ ବର୍ଗ କେତେ ଅଛନ୍ତି ତା'ର ଗୋଟେ ସର୍ଭେ ହେବ କହିଲେ। ସେପ୍ଟେମ୍ବର 21 ଆଜି ପର୍ଯ୍ୟନ୍ତ ହେଲା, କଲେ ନାହିଁ। ପୁଣି ଦାବି ଜୋର ଧରିବାରୁ ଏବେ ଯେଉଁ ସର୍ଭେ କରିବାକୁ ଯାଉଛନ୍ତି, ତାହା ସର୍ଭେ ନୁହଁ, ପ୍ରହସନରେ ପରିଣତ ହୋଇଛି, ପ୍ରବଞ୍ଚନାରେ ପରିଣତ ହୋଇଛି। ସର୍ଭେ କରି ବାସ୍ତବ ସଂଖ୍ୟା ସ୍ଥିର କରିବା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ। ମୁଁ ଏଇଟାକୁ ରାଜନୈତିକ ଅଭିଯୋଗ ଭାବରେ କହୁନାହିଁ, ତା'ର ବାସ୍ତବତା ସମ୍ପର୍କରେ ଆପଣଙ୍କୁ କହୁଛି। କାହାର ସର୍ଭେ ହେବ? ଯେଉଁ ବର୍ଗଙ୍କର ସର୍ଭେ ହେବ SCBC ତାଲିକା ଆଧାରରେ। SCBC ତାଲିକା ଏବେ ବି ଫାଇନାଲ୍ ନୁହେଁ, ଏବେ ବି ଅନେକ ଜାତିଙ୍କ ନାଁ SCBC ତାଲିକାରେ ନାହିଁ, ଯେଉଁମାନଙ୍କ ନାଁ କେନ୍ଦ୍ର OBC ତାଲିକାରେ ଅଛି। କେନ୍ଦ୍ର OBC ତାଲିକାରେ ଯେଉଁମାନେ ରହିଲେ, ସ୍ୱାଭାବିକ ଭାବରେ ସେମାନେ ରାଜ୍ୟ SCBC ତାଲିକାରେ ରହିବା କଥା, ତାଙ୍କ ନାଁ ଏବେ ବି ନାହିଁ। ଯେଉଁ କଥା ମୁଖ୍ୟ ଶାସନ ସଚିବ ମହୋଦୟ ପ୍ରେସ୍ରେ କହିଲେ, 3-3 ଥର କହିଲେ, ଗୋଟେ ଥର ପ୍ରଥମ କ୍ୟାବିନେଟ୍ ଡିସିସନ୍ ବେଳେ, ସେତେବେଳକୁ ସେ ମୁଖ୍ୟ ଶାସନ ସଚିବ ହୋଇନଥିଲେ, ଡେଭଲପମେଣ୍ଟ କମିଶନର ଥିଲେ, ସେତେବେଳେ ଯେଉଁ ମିଛ କହିଥିଲେ, ବିଧାନସଭାକୁ ଯେତେବେଳେ କାର୍ଯ୍ୟସୂଚୀ ଦେଲେ ସେଇ ମିଛ, ପବିତ୍ର ବିଧାନସଭାକୁ ବି ମିଛ କହିଲେ। ଏବେ ପୁଣି ଯେଉଁ ଅର୍ଡ଼ିନାନ୍ସ କଲେ, ବିଧାନସଭାରେ ପାରିତ ନ କରିପାରି ଯେଉଁ ଅର୍ଡ଼ିନାନ୍ସ କଲେ, ସେଟା ବି ମିଛ କହିଲେ। ସେ ମିଛଟା କ'ଣ? ସେ ମିଛ ହେଉଛି 22ଟି ଜାତିକୁ OBC ତାଲିକାରୁ ଆଣି ଆମେ SCBCରେ ଯୋଡ଼ିଲୁ, ଏହା ମିଛ। ମୁଁ ଏଇଟାକୁ ଆପଣଙ୍କୁ ଜୋର ଦେଇ କହୁଛି ମିଛ, କାଗଜପତ୍ର ସହିତ ଆପଣଙ୍କୁ କହୁଛି। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ, ମିଡ଼ିଆ ହାଉସ୍କୁ ଅନୁରୋଧ କରିବି, ବହୁ ସଂଖ୍ୟା ବିଶିଷ୍ଟ ଲୋକମାନଙ୍କର ଜାତିର ଏ ସ୍ୱାର୍ଥ ସମ୍ବଳିତ କଥା, ରାଜ୍ୟର ଗୋଟିଏ ପ୍ରମୁଖ ଇସ୍ୟୁ, ଆପଣ ଦୟାକରି ଶାସକ ଦଳ ବା ଶାସନ କଳଠୁ ଇଏ ଉତ୍ତର ଅପେକ୍ଷା କରନ୍ତୁ। ପ୍ରଦୀପ ଜେନା ଜାଣିନାହାନ୍ତି ମିଛ କହିଲେ, ନା ବିଭ୍ରାନ୍ତି କରିବାକୁ ମିଛ କହିଲେ, ନା ରାଜ୍ୟର ଏଇ 54 ଭାଗ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କଲେ।